नमस्कार अमृत न्यूज को स्वागत करुछि मु ज्योतिर्मय। नरेन्द्र पुष्करणी रे प्रभुंक भौरी यात्रा समय रे होइथिबा बाण विस्फोरण दुर्घटना रे मृताहतंक निमन्ते श्रद्धांजलि आहतंक आश्वारोग्य कामना उद्देश्य रे श्रद्धांजलि सहित आश्वारोग्य कामना करी स्थानीय माउसी मांक मंदिर सम्मुख रे पूरी फोटो एंड वीडियो ट्रेडर्स एसोसिएशन तरफ रु एक नीरव प्रार्थना सह प्रभुंक उद्देश्य रे दीपदान करा जैतिला। एथिरे संघर सभापति मिथुन जना, उपसभापति सुदीप्त मिश्र, संपादक सुकांत साहू, सहसंपादक अभिषेक महांति, कोषाध्यक्ष सूर्यकांत स्वाई, परामर्शदाता देवेन्द्र नंद, अमीय पंडा, रंजित पटनायक, कृष्णचंद्र षडंगी, प्रकाश दलाई, नीलकंठ साहू, जयदेव पात्र, रंजन दास, बसंत दुशासन, गुरुप्रसाद, सुरेन्द्र रत्नाकर, उमेशंक रंजन, विष्णु प्रसाद ओ अन्य सदस्य माने उपस्थित थिले। एवं अनेक आहत मध्ये होइछन्ति, गुरुतर आहत होइछन्ति एवं वर्तमान सुधा भी हॉस्पिटल रे सेमाने चिकित्साधीन अछन्ति। आमे जगन्नाथ पाखरे तांको आशु आरोग्य कामना करी जगन्नाथ पाखरे आजि माँको आशीर्वाद नै माँ माउसीमा मंदिर को सामनारे आमे दीप पदीय प्रज्वलन करिछु। आमर इच्छा आम मानक भगवान केमती आशीर्वाद तक जिते जल्दी जिते जल्दी आरोग्य हे आम से ही कामना करुचु। सुकांत कुमार साहू, संपादक पूरी फोटो एंड वीडियो ट्रेडर्स एसोसिएशन। गत बुधवार दिन भौरी उत्सव महाप्रभुंकर चापर भौरी उत्सव जोपर अघटन घटीगला आतशबाजी फेरु यह दूर दूर रखा जाऊ जो मृताहत मानक श्रद्धाजलि दवा उपलक्षे आम आज छोट प्रयासटे जारी रखिचु। यह सहित जो मैंने आहत मैंने अच्छा से मानक उद्देश्य भी आम दीप प्रज्वलन महाप्रभु पाखे आशु आरोग्य कामना स्पीडी रिकवरी आम चाहूँ। यह सहित आम विश्वस्तरीय हिसाब से पूरी जिला कहुवा मुख्यमंत्री को अनुरोध करुचु जो विश्वस्तरीय खाली कहीदे हेबनी विश्वस्तरीय आम लोकंर स्वास्थ्य अवस्था भी विश्वस्तरीयटा को आम गुरुत्व दवा दरकार जोटा कि आम से दिन आम निजे हस्पिटाल भितर आम जो भाया परलक्षित होचु कौ भाया छोटपट लोक होता आंबुलांस अलग लोक भी जो भाया छोटपट होता से आम निजे परलक्षित करूँ से पुनरावृत्ति जमी आउ न हो आग को विश्वस्तरीय रथजात्रा आसूच महाप्रभु रथजात्रा आसूच स्नान पूर्णमी आसूच ये दिग्वे सचेतन हाँ आम। पुरीरु कैमरामैन दिव्यरंजन बिश्वई का सह सुजीत महापात्रंक रिपोर्ट। अग्रणी स्वेच्छासेवी संगठन दि मिरर पुरी आयोजन क्रमे पुरी बेलाभूमि सफी और जनसचेतनता कार्यक्रम अनुष्ठित हो जाएछि। लेदरलैंड गार्नियर और बैंगलोर प्लास्टिक फॉर चेंज अनुष्ठान सहायतार अनुष्ठित कार्यक्रम में पूरी म्युनिसिपालिटी कार्यनिर्वाही अधिकारिणी प्रज्ञाश्री प्रियंपदा, स्वास्थ्य अधिकारी अशोक मिश्र, विजय कुमार सुना, शैलेश कुमार नाग, प्रदीप कुमार प्रधान, पूर्वतन अध्यापक सुकांत महांति, सुशांत कुमार त्रिपाठी, प्रदीप कुमार महाराणा, सुकांत कुमार पंडा और पूरी सहर में विभिन्न सामाजिक संगठन कर्मकर्ता और स्वेच्छासेवी मैंने जोगदे। सकाळ 8:00 समय कार्यक्रम शुभारंभ पूरी बेलाभूमि स्थित दिगबारिणी खुंटी ठारु आरंभ करा जायथिला। प्रारंभ रे दि मिरर अनुष्ठान सभापति संजय कुमार प्रधान अतिथि परिचय स्वागत अर्पण प्रदान करथिबा बेले अतिथि माने बेलाभूमि सफेई सहित उठा दोकानी और पर्यटक मानको बेलाभूमि अपरिष्कार न करिबा पई सचेतन करबाको निवेदन करथिले। तो सहित डस्टबिन रो व्यवहार, प्लास्टिक व्यवहार कम करने को निवेदन करथिले। अन्य मानको सचेतन करबा पूर्वरु आमे निजे सचेतन हेबा आवश्यक। विभिन्न अनुष्ठान जथा हेल्थ पेज इंडिया, हैप्पीनेस फाउंडेशन, दिबेल, विवेकानंद युवशक्ति, गोपबंधु सेवा परिषद, ODMP, आटा, PICS कंप्यूटर सेंटर कर्मकर्ता और 200 ऊर्ध स्वेच्छासेवी माने दिगबारिणी खुंटी ठारु चैतन्य मठ पर्यंत बेलाभूमि सफेई करिबा सहित पर्यटक दोकानी मानको सचेतन कराइथिले। पुरीरु कैमरामैन दिव्यरंजन बिश्वई का सह सुजीत महापात्रंक रिपोर्ट। जळुछि श्रीक्षेत्र असंतपुरी, लागुछि रागिछन्ति जगतर नाथ जगन्नाथ। ए किछि दिन तले नरेन्द्र पुष्करणी रे भयंकर अग्निकाण्ड घटिथिबा बेले एबे आहुरी एक अघटन घटिछि पुरी सहर रे।
श्रीगुंडीचा मंदिर नाकचणा द्वार निकटने घटी भयंकर अग्निकाण्ड सर्ट सर्किट जो निआ लगिता सूचना मिली निआ लगी पोड़ी हो जा दस ऊर्ध फाइबर बैरिकेड एत जोर अग्निकाण्ड घटी श्रीक्षेत्र आकाश धूआमय हो खबर पाई घटनास्थल अग्निशम बाहन पहुंची निआ को आयत्त कर दिनक छर पीसीआर बुले एटी जो नेलिया सिक्यूरीटी माड़माड़ सिक्यूरीटी जगिक अच्छा सरकारी स्तर में प्रशासन जो श्रीमंदिर प्रशासन स्तर से यहाँ हूँ कबाड़ी घर तर जिते प्रकार प्लास्टिक आप देखुं रास्ता बैरिकेड बैरिकेड थुआ से गुड़ा ये जो तीन घर गुड़ा से गुड़ा आणिक गदेबे ये कौ पुलिस अधिकारी न जाणी से गंजे खाऊँच निशा खाऊँच जिते पुलिस अधिकारी आसुच्ची जिते सहर कुंभारपड़ा तालबणिया आमर टाउन थाना ये कौ अधिकारी न जाणी ये गंजे खाऊँ कौ प्रकार निशा ये बेपार न हो सब जानते सब लुचे आज किए गोटे निआ लगे गंजे खाई नि लगी संपूर्ण भाव में प्रशासनिक अधिकारी मैंने ही दायी करी मु आउ स्पेशली पुलिस वाला जो मैंने कि आने की सबुद पंचरा मारती सी समस्ते से आग आरंभ हवा दरकार कह तो बहुत किसी कह से दोष तो सामने कहारी केत हुए कि आउ कि नणंद कोण देखुना से भईर दोष होगा कि गोटे पुलिस टे लाइन टे एड़ बड़ घटना हो पुलिस पंचरा मारत ना से हमें से दोष हेनि फायर ब्रिगेड रोष है पचीस वर्ष शासन है आज्ञा 25 वर्ष शासन भितर से सब बात जाणी सारे कौपटे लुचाया पड़ो कौपटे ठिपी जाम करा पड़ो एवं जिनस बस्तार कणाटा हो जाए कणाटा को आम चिपी दूचे संभा चारिड़ कणा हो बोब आ संभा पड़ना ये सब हो रथखला आज सुधा तीन रथर चक निर्माण सह तीन रथ मुहांट और निराड़ी चौपट कार्य शेष पर्यायर पहुंची प्रतिरथर चारिपार्श्वे गोटे गोटे निराड़ी एवं गोटे गोटे मुहांट लगी प्रथम पर्यायर रथ अमीन तीन रथ चाली को जगह चारोटी लेखाएं कोड़े फुटिया धौरा काठ से दुईट मु और दुईट निराड़ी निर्माण शेष पर्यायर पहुंची एही मुहांट रथर पांचदंडा उभय पार्श्वे पिटी होता है मुहांट उपर गुज फिटिंग करा गुज उपर निराड़ी पड़ गयल मोड़ा हुए तालध्वज रथर चौद चक मध्य नौटी चक निर्माण शेष हो दशम चकर पई कलसा सह एकादश चक सिंगड़े पई संजोग निराड़ी और मुहांट चौपट कार्य शेष पर्यायर पहुंची दर्पदलन रथर बारोटी चक मध्य महाराणा सेवक मैंने नौटी चक निर्माण शेष कर दुईट लेखाएं निराड़ी और मुहांटर चौपट कार्य शेष पर्यायर पहुंची नंदीघोष रथर षोहटी चक मध्य दसटी चक निर्माण शेष होकादश चकर पई कलसा शेष पर्यायर पहुंची द्वादश चकर पईशाल शेष हो तुंब अखबिंधर ठेक तिलिया कार्य जारी रही दुईट लेखाएं निराड़ी काठर चौपट शेष हो दुईट मुहांटर चौपट कार्य शेष पर्यायर पहुंची रूपकार सेवक तीन रथर सालगुज व कोणगुज गुड़िकरे रूप खोदे सह पॉलिश कार्य जारी रखिछन्ति। जय जगन्नाथ। मो ना राजेन्द्र कुमार महापात्र नंदीघोष रथर रूपकार सेवक। बर्तमान आम गुज कम चलती गुज होगा आम सालगुज आठटी तीखगुज आठटी सालगुज आठटी सरीगला इन तीखगुज चलती तीखगुज सर पर आम सिंहासन महाप्रभु को सिंहासन देखते सिंहासन आम पद्म पाखुड़ा डाली कलश रखी ताकू करू ता बाद आमको नाटगोड़ देवे नाटगोड़े गंधर्व होता है गंधर्व मूर्ति आम तरह खोदई करूँ जिते आम श्रीक्षेत्र भौरी आम जो चक अख जो संजोग होता तापर डंडा कम हम डंडा उपर कणगुज लगे कणगुज लगे आम अश्वाड़ी पटा लगे अश्वाड़ी पटा आम नर विराल सिंह विराल गज विराल तरह खोदई करूँ ता पछक पछ आम महाप्रभुकर पर्वा कम हम चार बर्षा कम हम बहुत अनेक कम अच्छी आम कारुकार्य कम करापर आमर रोच कौन ना पार्श्व देवता घोड़ा सारथी कौटी कौन मानने
ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ମରାମତି କରିବୁ। କାହିଁକିନା ସାରଥୀ ଆମର ବର୍ତ୍ତମାନ ତିନି ଦିଗ ବୁଲିଲାଇଁ, ଚାରି ଚତୁର୍ଦ୍ଧାବର୍ଷ ଯେଉଁ ପରିକ୍ରମା ହେଲା ବର୍ତ୍ତମାନ ସିଏ ବି ଡ୍ୟାମେଜ୍ ହେଇଛି, ତାଙ୍କୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ତାକୁ କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିବାକୁ ପଡ଼ିବ। ତେଣୁକରି ପଛପଛ କାମ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କ କାମ ଚଲେଇଛୁ, କରି କରୁଥାଏ ସେ, ତା ବି ଅନ୍ୟ କେତେ ନାହିଁ, ମହାପ୍ରଭୁ କରଉଛନ୍ତି। ତେଣୁକରି ଆମେ ତାଙ୍କ ଆଶୀର୍ବାଦରୁ ଆସି ମହାପ୍ରଭୁଙ୍କ କାମ କରୁଛୁ। ଆଜି ଗୁଜ କାମ ଚାଲିଛି, ତୀଖ ଗୁଜ କାମ ଚାଲିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୋ ଭୋଇ ସର୍ଦ୍ଦାର। ଆଜି କାର୍ଯ୍ୟ ତ ବର୍ତ୍ତମାନ ଆମେ ଏଇନେ ଅଖ ପକାଉଛୁ, ତିନି ରଥର ଯେଉଁଟାକି ତିନିଟା ନାହାକା ଅଖ ସଂଯୋଗ ହେଇଥିଲା ଭଉଣୀ ତିଥିରେ, ଏବଂ ଭଙ୍ଗ ସଂଯୋଗ ହେଇକି ଚକଡ଼ର ନୀତି ସମ୍ପାଦନ ହେଇଥିଲା। ତାପରେ ଆଉ ଅଠରଟି ଅଖ ଆମେ ଏଇନେ ଖଳାରେ ପକାଇ ଚାଲିଛୁ। ୟାପରେ ବି ଆମେ ଚାଳିଶ ଫୁଟିଆ ଏସବୁ ଚାଳିଶ ଫୁଟିଆ କାଠ, ୟାପରେ ବି ଦଣ୍ଡା ବି ଆମେ ୟାପରେ ପକାଇବୁ। ତାପରେ ବି ଚକ କାର୍ଯ୍ୟ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ବି ସେପଟେ ଚାଲିଛି, ଆଉ ପ୍ରାୟତଃ ତିରିଶଟା ପାଖାପାଖି ଚକ କାର୍ଯ୍ୟ ବି ଶେଷ ହୋଇଛି। ଆଉ ରୂପକରମାନଙ୍କୁ ବି ତାଙ୍କୁ ବି କାଠ ଯୋଗାଇ ଚାଲିଛୁ, ସେମାନେ ବି ତାଙ୍କର ଖୋଦେଇ କାର୍ଯ୍ୟ ସବୁ ତାଙ୍କ କାର୍ଯ୍ୟ ବି ସେ କରିଚାଲିଛନ୍ତି। ମୁଁ ବର୍ତ୍ତମାନ 77 ଲୋକଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରୁଅଛି, ଆଉ ଏମିତିକା ଏଇ 77 ଲୋକଙ୍କୁ ନେଇକି ଯେଉଁଟାକି ନୀଳାଦ୍ରି ପୂଜା ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କର ଏଇ ସେବାରେ ନିୟୋଜିତ ହୋଇକିରି ଏଇ 77 ଲୋକଙ୍କୁ ନେଇ କାର୍ଯ୍ୟ କରିବି। ଜୟ ଜଗନ୍ନାଥ। ଦୋଳବେଦୀ ଅସ୍ଥାୟୀ କମାର ଶାଳରେ ଓଝା ସେବକମାନେ ତିନି ରଥର ଅରକଣ୍ଟା ପନ୍ଦାରୀ ନିର୍ମାଣ ଶେଷ କରି ତିନି ରଥର ଜୋକା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ବର୍ତ୍ତମାନ ଅତି ତୃତୀୟା ବାସୀଠୁ ଆମେ ତାର ଅନୁକୂଳ କରିକିରି ଆଗେ ଅରକଣ୍ଟା ଆମ ଅନୁକୂଳ କରିଥିଲୁ। ବର୍ତ୍ତମାନ ଅରକଣ୍ଟା ପନ୍ଦାରୀ ବଳା ପନ୍ଦାରୀ ଚାବି ଏତକ କାମ ଆମର ତିନି ରଥର କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ଦଣ୍ଡା ବିଡ଼ିଆ ଭୂଇଁ ବିଡ଼ିଆ ଏ କାମ ଏଇନେ ବର୍ତ୍ତମାନ ଚାଲିଛି, ଯାହାର ମାନେ ରଥର ଯାହାକୁ କହନ୍ତି ଚେଚିଶ କଣ୍ଟାଟା ମୁଖ୍ୟ କଣ୍ଟା ଗୁଡ଼ାକ ଏଇନେ ବର୍ତ୍ତମାନ କାମ ଚାଲିଛି। ଧୀରେ ଧୀରେ ଆଗକୁ ଗୟଳ ଚୋଖା ଏଗୁଡ଼ା ସବୁ କାମ ହେବ, କିନ୍ତୁ ଆଗ ମେନ୍ କାମ ଚେଚିଶ କାମ ବର୍ତ୍ତମାନ ଦଣ୍ଡା ଚାଲିଛି। ହଁ, ଏଇନେ ବିଡ଼ିଆ କଣ୍ଟା ଚାଲିଛି, ଅଗପାତିଳି ଆଉ ଚଉରସ କଣ୍ଟା ଆମର ଯାହା ଦରକାର ବଡ଼ କଣ୍ଟା ସେଇ କଣ୍ଟା ଗୁଡ଼ା ବର୍ତ୍ତମାନ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଶିକ୍ଷୟତ୍ରୀଙ୍କ ମହାନତା, ସ୍ୱାମୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ପୁରୀର ଜଣେ ଶିକ୍ଷୟତ୍ରୀ। ପୁରୀ ବଡ଼ଦାଣ୍ଡସ୍ଥିତ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟତ୍ରୀ ଅର୍ଣ୍ଣଦା ମହାନ୍ତି ତାଙ୍କ ସ୍ୱାମୀ ଶାରଦା ପ୍ରସନ୍ନ ପଟ୍ଟନାୟକଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଅବସରରେ ଜଣେ ଦଶମ ଶ୍ରେଣୀର ମେଧାବୀ ଛାତ୍ରୀ ଆରାଧନା ମହାନ୍ତିଙ୍କୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଶିକ୍ଷୟତ୍ରୀ ଅର୍ଣ୍ଣଦା ମହାନ୍ତି ସ୍ୱାମୀଙ୍କ ପ୍ରତ୍ୟେକ ଶ୍ରାଦ୍ଧବାର୍ଷିକ ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରିବା ଲାଗି ଆର୍ଥିକ ରାଶି ସହାୟତା କରିଥାନ୍ତି। ଆଜି ମଧ୍ୟ ସ୍ୱାମୀଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଅବସରରେ ସେହି ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ 10,000 ଟଙ୍କା ପ୍ରଦାନ କରି ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁରୀର ଏହି ଶିକ୍ଷୟତ୍ରୀଙ୍କ ମହାନ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ ଦିବ୍ୟରଞ୍ଜନ ବିଷୟଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ସମୟ ହୋଇଛି ଏକ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର। ପ୍ରାଥମିକ ଶିକ୍ଷା ବଚ୍ଚେ କେ ଭବିଷ୍ୟ କି ନୀଭ ହେ। अगर आप चाहते हैं कि आपका बच्चा आत्मविश्वास से भरे, स्मार्ट और तेज तरार हो, तो कृपया उत्कल बचपन के पास आए। यह आपके बच्चे के लिए दूसरा घर होगा। स्कूल में उत्कृष्ट शिक्षक, घरेलू वातावरण और सभी शिक्षण सहायक उपकरण हैं। स्कूल मस्ती के माध्यम से सीखने में विश्वास करता है। स्कूल में वातानुकूलित क्लासरूम, सीसीटीवी कमरे, बॉल रूम, डॉल हाउस, आर्ट एंड क्राफ्ट रूम, इंडोर और आउटडोर गेम्स, डाइनिंग रूम और एक सेलिब्रेशन कॉर्नर है। यह पूरी का एकमात्र स्कूल है जिसका ISO प्रमाणन 2001-2015 है। आप अपने बच्चे को उत्कल बचपन परिवार का हिस्सा होने दें और हम आपके बच्चे के उज्जवल भविष्य का आश्वासन देते हैं। जय
वो जिंदगी भी क्या जिसमें प्यास ना हो। इस खुशियों के सीजन पे बुझाइए अपनी प्यास सिर्फ अमृत के साथ। अमृत वाटर विद एडेड मिनरल्स, प्यास जरूरी है। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। ताजगी का एहसास अपने होठों से रूह तक, अमृत वाटर विद एडेड मिनरल्स, प्यास जरूरी है। अमृत टोन मिल्क कैल्शियम र शक्ति सह पैस्चराइज्ड एंड होमोजेनाइज्ड, जहां हला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में मीना जी प्रीमियम पान मसाला, सिर्फ ₹5 में मस्त मजा। मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता, जब हर खाने के बाद हो मीना जी पाचक आमला। खाओ चटपट हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। श्रीजगन्नाथ पंचरथ प्रचार समिति पक्षर् हरिद्वार में महाप्रभु प्रचार और प्रसार निम्ते श्रीजगन्नाथ पंचरथ कार्यक्रम आरंभ करशार प्राय 105 जन महाप्रभु को भल पाता भक्त आज हरिद्वार पहुंची सका कलश पूजा गंगाकूल सभास्थल में महाप्रभु चतुर्धा मूर्ति स्थापन कर परे परे परायण कार्यक्रम आरंभ करा जाई छी। एई पूजा रे त्रिलोचन नायक और पत्नी सागरिका नायक कर्ता कर्ती होई पूजा रे सहयोग करथिले। महंत रामकृष्ण दास महाराज, बाबाजी सत्यानंद दास महाराज, संपादक प्रभाकर मल्लिक, उपसभापति वैकुंठनाथ महापात्र, जुग्म संपादक निरंजन दास, संगठन संपादक नारायण महापात्र, अन्य माने हरिद्वार रे एई कार्यक्रम रे जोग देथिले। जगन्नाथ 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 जगन्नाथ
ପୂର୍ବରୁ ଏ କାର୍ଯ୍ୟକ୍ରମ ଦେଶ ଓ ବିଦେଶରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବେ କରାଯିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ମହାପ୍ରଭୁଙ୍କ ପୁରାଣ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର କରିବା ନିମନ୍ତେ ପାଞ୍ଚରାତ୍ର ପ୍ରଚାର ସମିତି ସର୍ବଦା ଚେଷ୍ଟା କରିଆସୁଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 43 ପଞ୍ଚାୟତରେ ଶାନ୍ତି ଓ ଶୃଙ୍ଖଳାର ସହ ସରିଲା ଚତୁର୍ଥ ବା ଶେଷ ପର୍ଯ୍ୟାୟର ମତଦାନ। ନିର୍ବାଚନକୁ ସ୍ୱଚ୍ଛ ଅବାଧ ନିରପେକ୍ଷ କରିବା ସହିତ ଭୋଟଦାନ କେନ୍ଦ୍ରରେ ଉତ୍ତମ ବାତାବରଣରେ ଭୋଟ ଦେବେ ସେଥିପାଇଁ ନିର୍ବାଚନ କମିଶନର ସମସ୍ତ ବ୍ୟବସ୍ଥା କରିଥିଲେ। ଗଣତନ୍ତ୍ରର ମହାପର୍ବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗ୍ରାମ ପଞ୍ଚାୟତର ଅଧିବାସୀମାନେ ସାମିଲ ହୋଇଥିଲେ। ଯୁବପିଢ଼ି ଓ ମହିଳାମାନଙ୍କର ଭୋଟ ଅଧିକ ମାତ୍ରାରେ ମତଦାନ ହୋଇଥିଲା। କେନ୍ଦ୍ରୀୟ ଫୋର୍ସ ଓ ଓଡ଼ିଶା ପୋଲିସ ପ୍ରଶାସନିକ କର୍ମଚାରୀମାନଙ୍କ ଦ୍ୱାରା ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଦ୍ୱାରା ଭୋଟଦାନ ହୋଇଥିଲା। ଦେଖନ୍ତୁ, ଆମ ଗଣତନ୍ତ୍ରର ଏବଂ ଦେଶର ସବୁଠାରୁ ଗୋଟେ ବଡ଼ ପର୍ବ ହେଉଛି ଆମର ନିର୍ବାଚନ। ଏ ଆମ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଲୋକଙ୍କ ମନରେ ବହୁତ ଉତ୍ସାହ ଏବଂ ଯେତିକି ଲୋକମାନଙ୍କର ତାଙ୍କର ନିଜସ୍ୱ ମତଦାନ ସେମାନେ ସାବ୍ୟସ୍ତ କରିବା କଥା, ଏଥର ବହୁତ ଉତ୍ସାହ ସହିତ ଏପର୍ଯ୍ୟନ୍ତ ଆମର ପ୍ରାୟ 50%ରୁ ଉର୍ଦ୍ଧ୍ୱ ମତଦାନ ହୋଇସାରିଲାଣି। ଆମ ପଞ୍ଚାୟତରୁ ଏଇଟା 112 ବୁଥ୍, ଏଠି ଶାନ୍ତି ଶୃଙ୍ଖଳା ସହିତ ଆମର ବୁଥ୍ର ଯେଉଁ ମତଦାନ ପରିଚାଳନା ହେଉଛି ଏବଂ ଏଠି ଆମର ଗୋଟେ ଭାଇଚାରା ହିସାବରେ ଆମର ମତଦାନ ହେଉଛି। ବୃଦ୍ଧାମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ସେ ହ୍ୱିଲ୍ ଚେୟାର୍ର କଥା କହନ୍ତୁ, ପାନୀୟ ଜଳ କଥା କହନ୍ତୁ, କି ଆପଣଙ୍କର ORS କଥା କହନ୍ତୁ, ଏସବୁ ଆମେ ସବୁ ପ୍ରକାର ସୁବିଧା ସହଯୋଗରେ ଏଠି ପରିଚାଳନା ଚାଲୁଛି। କେତେ ପରସେଣ୍ଟ ମତଦାନ ହେବ ବୋଲି ଆଶା ରଖିଛନ୍ତି? ଆଶା କରାଯାଉଛି ପ୍ରାୟ ମତଦାନ 60-70% ମତଦାନ ଏଠି ହୋଇପାରିବ। ଆମର ଯେଉଁ ସିହା ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଚାଲିଛି ମତଦାନ ଚାଲିଛି, 6 ହେଉଛି ଆମର 6 ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ ଚାଲିଛି। ପ୍ରଥମେ ଏଠି ଆମର ଯେଉଁ 28 ବୁଥ୍ରେ ଟିକେ ମେସିନ୍ ଖରାପ ଥିଲା, ତାପରେ ପ୍ରଶାସନ ଆସି ତାକୁ ବାଗେଇଲେ ବର୍ତ୍ତମାନ ସବୁ ଠିକ୍ ଢଙ୍ଗରେ ମତଦାନ ଚାଲିଛି। ବର୍ତ୍ତମାନ ଆମର ଯେଉଁ ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଆସିଥିଲେ ଏଠିକି, ଏଠିକି ଆସିଥିଲେ ସିହାର ଗୋଟେ ଆମର ବୁଥ୍, ସେ ସିହା ବୁଥ୍କୁ ଯାଇଥିଲେ। ତାପରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ଠିକ୍ଠାକ୍ ଯାହା ବ୍ୟବସ୍ଥା କରୁଛନ୍ତି ଏକଦମ ପ୍ରାୟ, ଆମର ଏଠି ସବୁ ପୋଲିସ ପ୍ରଶାସନ ଠିକ୍ ଭାବରେ କାମ କରୁଛି। ଏଠି ବହୁତ ଗଣ୍ଡଗୋଳିଆ ସ୍ଥିତି ରହେ ପ୍ରାୟ ଏଇ ବୁଥ୍ରେ, ଏ ଯେଉଁ ଅରବିନ୍ଦ ଅନୁଡ଼ାଲ ସ୍କୁଲ୍ରେ ଏଇ ଯେଉଁ ବୁଥ୍ରେ ବହୁତ ମାନେ ସେନ୍ସିଟିଭ୍ ବୁଥ୍, ସେଥିପାଇଁ ସରକାର ବି ବହୁତ ପଦକ୍ଷେପ ନେଇଛନ୍ତି, ଏଠି ଜଗିଛନ୍ତି, ପୋଲିସ ଜଗିଛନ୍ତି, ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି। ପାନୀୟ ଜଳ ବ୍ୟବସ୍ଥା କରାଯାଇଛି? ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ସେପଟେ ଆଶା କର୍ମୀ ଜଣେ ସେଠି ଅଛି, ପାଣି ବ୍ୟବସ୍ଥା ସବୁ ଲୋକମାନଙ୍କୁ ପାଣି ଦେଉଛି। କେତେ ପରସେଣ୍ଟ ମତଦାନ ହେବ ବୋଲି ଆଶା ରଖୁଛି? ମତଦାନ 70% ମତଦାନ ହେବ। ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍। ଚଳିତ ସାଧାରଣ ନିର୍ବାଚନର ଅନ୍ତିମ ପ୍ରକ୍ରିୟା ସ୍ୱରୂପ 4 ଭୋଟ ଗଣନା ହେବ। ଖୋର୍ଦ୍ଧା ଜିଲ୍ଲାର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଓ ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି ହେବ। ଏଥିନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି ପ୍ରକ୍ରିୟା ଓ ଏ ସଂକ୍ରାନ୍ତୀୟ ସମସ୍ତ ନୀତିନିୟମ, ବିଭିନ୍ନ ପ୍ରାର୍ଥୀମାନଙ୍କ ପ୍ରତିନିଧି ନିଯୁକ୍ତି ଏବଂ ଗଣନା କାର୍ଯ୍ୟରେ ସହଯୋଗ ଲୋଡ଼ି ଏକ ବୈଠକ ଭୁବନେଶ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀ ଭାବେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି, ଭୁବନେଶ୍ୱର ଉପଜିଲ୍ଲାପାଳ ମହେନ୍ଦ୍ର ପଣ୍ଡା, ଅତିରିକ୍ତ ଉପଜିଲ୍ଲାପାଳ ନୀତିଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 4 ସକାଳ 8 ଗଣନା କାର୍ଯ୍ୟ ଆରମ୍ଭ କରାଯିବ। ପ୍ରାରମ୍ଭିକ ଭାବେ ପୋଷ୍ଟାଲ ବାଲାଟ ଗଣନା ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ଇଭିଏମ୍ ମାଧ୍ୟମରେ ନିଆଯାଇଥିବା ଭୋଟର ମଧ୍ୟ ଗଣନା ହେବ। ଏଥିନିମନ୍ତେ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ର ନିମନ୍ତେ ପ୍ରତ୍ୟେକ 12 କାଉଣ୍ଟିଂ ଟେବୁଲ ଓ ଲୋକସଭା କ୍ଷେତ୍ର ନିମନ୍ତେ 14 କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଥିବା ବେଳେ ଜଟଣୀର ଉଭୟ ଲୋକସଭା ଓ ବିଧାନସଭା କ୍ଷେତ୍ର ନିମନ୍ତେ 14 ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲ ନିମନ୍ତେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ ଇଭିଏମ୍ ନେବା ଆଣିବାରେ ସହଯୋଗ କରିବା ପାଇଁ ଜଣେ ସହାୟକ ନିଯୁକ୍ତ ରହିବେ। ଏଥିସହ ଗଣନା କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି। ଏଥିନିମନ୍ତେ ତ୍ରିସ୍ତରୀୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୂର୍ବ ଭଳି ପ୍ରାର୍ଥୀମାନେ ସମସ୍ତ ସହଯୋଗ ଜାରି ରଖିବେ ବୋଲି ଅଧିକାରୀମାନେ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗୀୟ ଅଧିକାରୀ ବିଭିନ୍ନ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ପଦ୍ମଶ୍ରୀ ମାଗୁଣୀ କୁଅଁରଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ବିଧାୟକ ମୋହନ ମାଝି, ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା, ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଏସ୍ଡିପିଓ ସଦର ମହେନ୍ଦ୍ରନାଥ ମୁର୍ମୁ, ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବହୁ ପଦାଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ତାଙ୍କ ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ପୁରୁଣା ସହର ପରିକ୍ରମା କରି ଶ୍ମଶାନକୁ ନିଆଯାଇଥିଲା। ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ତୋପ ସଲାମି ଓ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସୂଚନାଯୋଗ୍ୟ, ପଦ୍ମଶ୍ରୀ ମାଗୁଣୀ କୁଅଁରଙ୍କ 88 ବର୍ଷ ବୟସରେ ନିଜ ପୈତୃକ ଘର କେନ୍ଦୁଝର ପୁରୁଣା ସହର ବୈଦରା ସାହିରେ ଶନିବାର ପରଲୋକ ହୋଇଥିଲା। ସେ କିଛି ମାସ ହେଲା ବାର୍ଦ୍ଧକ୍ୟଜନିତ ଅସୁସ୍ଥ ଥିଲେ। କିଛିଦିନ ତଳେ ଗୁରୁତର ଅବସ୍ଥାରେ ସେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସିତ ହେବା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଶନିବାର ସକାଳ ପ୍ରାୟ 6ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାଗୁଣୀଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସଙ୍କଟମୋଚନ ମହାବୀର ସେବାଶ୍ରମ ଆନୁକୂଲ୍ୟରେ 17ତମ ବାର୍ଷିକ ଉତ୍ସବ ତଥା ଶ୍ରୀ ରାମଚରିତ ମାନସ ପରାୟଣ ପ୍ରବଚନ ମହାସମାରୋହରେ ଆମ ପିପିଲି ନିକଟସ୍ଥ ଫୁଲପାଳ ଗ୍ରାମରେ ପାଳିତ ହୋଇଯାଇଛି। ଏହି ପବିତ୍ର ସମାରୋହରେ ପ୍ରାତଃ 6 ଘଟିକାଠାରୁ ଯଥାବିଧି ସୂର୍ଯ୍ୟପୂଜା, ଯଜ୍ଞ, ମାଳାପୂଜା, ପାଠ, ପାରାୟଣ କରାଯାଇଥିଲା। ସନ୍ଧ୍ୟାରେ ଆରତୀ ସହ ଓଡ଼ିଶାର ସୁନାମଧନ୍ୟା ପ୍ରବଚିକା ସୁଶ୍ରୀ ରଞ୍ଜିତା ପ୍ରିୟଭାଷିଣୀଙ୍କ କଥା ପ୍ରବଚନର ମୂର୍ଚ୍ଛନା ଏହି ପବିତ୍ର ସ୍ଥଳକୁ ଆହୁରି ପବିତ୍ର କରିଥିଲା। ବ୍ୟାସ ମହନ୍ତ କରୁଣାକର ସେନାପତି, ବ୍ରହ୍ମଚାରୀ ବାବା ଶିବାନନ୍ଦ ମହାରାଜ, ବାବା ପ୍ରକାଶ ଦାସ, ବାବା ଗିରିଧାରୀ ଦାସ ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅନୁଷ୍ଠାନର ଗୁରୁଭାର ଗ୍ରହଣ କରିଥିବା ଲକ୍ଷ୍ମୀଧର ପୃଷ୍ଟି, ତାଙ୍କର ସହଧର୍ମିଣୀ ମଞ୍ଜୁଲତା ପୃଷ୍ଟି ତଥା ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ଯଥା ସୁରେନ୍ଦ୍ର ସାହୁ, ନବଘନ ପୃଷ୍ଟି, ରମେଶ ପ୍ରଧାନ, ଅର୍ଜୁନୀ ପ୍ରଧାନ, ମଦନ ପୃଷ୍ଟି, ରବୀନ୍ଦ୍ର ସାହୁ, ଜଙ୍ଗଲି ସେଠୀ, ବାଇଧର ଓଝା, ବାବୁଲି ମଳିକ, ଆନ୍ନା ଜେନା ପ୍ରମୁଖ ଅନ୍ୟାନ୍ୟ ଭକ୍ତବୃନ୍ଦଙ୍କ ଅପାର ସହଯୋଗରେ କଳି କଳ୍ମଶ ନାଶକ ଭଗବାନ ରାଘବେନ୍ଦ୍ର ସରକାରଙ୍କ ସୁନ୍ଦର କାର୍ଯ୍ୟକ୍ରମ ବାସ୍ତବରେ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ସମାଜ ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଦିଗ୍ଦର୍ଶନ ନିତ୍ୟାନ୍ତ ଆବଶ୍ୟକ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।